ଦାବି କରିବାଟା ବେଳେବେଳେ ଠିକ୍ ସମୀଚୀନ ହୁଏ। ତା କାରଣ ହେଲା ଆମର ଗୋଟେ ମେଡ଼ିକାଲ କଲେଜ ହସ୍ପିଟାଲ କରିବା ପାଇଁ ଯେଉଁ ପ୍ରକାର ଭିତ୍ତିଭୂମି ଦରକାର, ଯାହା ଯାହା ଆବଶ୍ୟକ ଟେକ୍ନିକାଲିଟିଜ ଦରକାର, ସେଗୁଡ଼ା କେନ୍ଦ୍ରାପଡ଼ାରେ ଅଛି। ଯଥା ଆପଣଙ୍କର ଦୈନିକ ରୋଗୀ ସଂଖ୍ୟା କେନ୍ଦ୍ରାପଡ଼ା ଯେଉଁ ମୁଖ୍ୟ ଚିକିତ୍ସାଳୟ ସେ 1400 ଉପରେ, ତାମାନେ 1000 ହେଲେ ଚଳିବ। କେବଳ ରାଜ୍ୟ ସରକାର ତାକୁ 300 ବେଡ଼େଡ଼ ହସ୍ପିଟାଲ କରିବାକୁ ପଡ଼ିବ ମେଡ଼ିକାଲ କଲେଜ କଲେ। ଏବେ ସେଟା 300 ବେଡ଼ରୁ କମ୍ ଅଛି, ତଳ ଅଛି, କିନ୍ତୁ ଜାଗା ନାହିଁ, ବହୁତ ଭିଡ଼ ହେଉଛି। ସେ ଦୃଷ୍ଟିରୁ ରାଜ୍ୟ ସରକାର ଗୋଟିଏ ହେଉଛି ତାକୁ 300 ବେଡ଼େଡ଼ କରିବେ। 20 ଏକର ଜମି ବି ଆଭେଲେବୁଲ ଅଛି। ଆଚ୍ଛା, ତେଣୁ ଅସୁବିଧା କିଛି ନାହିଁ। ମାଇଗ୍ରେଟରୀ ପପୁଲେସନ୍ ବହୁତ ଅଛନ୍ତି। ଆଉ ଗୋଟେ ହେଲା ଆମର ଆମର ଯେଉଁ ମାଇଗ୍ରେଟରୀ ଲେବରର୍ସ ମାନେ ଏଠି କେନ୍ଦ୍ରାପଡ଼ାରୁ ବି ବହୁତ, ମାନେ ଧର 15 ଲକ୍ଷ ଲୋକ ସଂଖ୍ୟା ହେଲେ ଆପଣ ତାର 5-10% ବି ଆସିଯାଉଛି। ଏହିସବୁ କାରଣରୁ ଏବଂ ଯେଉଁ କରୋନା ସମୟରେ ଆମେ ଯାହା ଦେଖିଲୁ, ଯାହା ଉପଲବ୍ଧି କଲେ, ଏବଂ ଆମେରିକାର ଯେଉଁ ଭବିଷ୍ୟତ ରାଷ୍ଟ୍ରପତି ସେ ବି କହିଲେଣି ଯେ ଏଣିକି ମୋର ଯେଉଁ ମନ୍ତ୍ରିମଣ୍ଡଳ କରିବି ତାର କର୍ଣ୍ଣର ଷ୍ଟୋର ମାନେ ତାର ମେରୁ ଏଇଟା ଯେଉଁ ମେରୁ ତ୍ରୁଟି କହନ୍ତି ଏଇଟା ବିଜ୍ଞାନ ହିଁ ହେବ। ତାମାନେ ଏତେ ଦିନ ଧରି ପୃଥିବୀଟା ବିଜ୍ଞାନ ସମ୍ମତ ଭାବରେ ଚାଲୁ ନଥିଲା, ଯାହାଦ୍ୱାରା କରୋନାରେ ଏତେ ଲୋକ ମଲେ। ଏବେ ସମସ୍ତେ ଉପଲବ୍ଧି କଲେ, ସେଥିଲାଗି ବର୍ତ୍ତମାନ ସ୍ୱାସ୍ଥ୍ୟଟା ମାନେ କ'ଣ ଆଗ ଧାଡ଼ିକି ପଳେଇ ଆସିଛି। ଆଉ ଏଇଟା ଉପଯୁକ୍ତ ସମୟ ଆମେ ସରକାରଙ୍କୁ ମାନେ ଏ ବିଷୟରେ ଆହ୍ୱାନ ଦେବା ବା ଇଏ କରିଦେବା, ତାଙ୍କୁ ଗୋଟେ ଧାରଣା ଦେବା ଯେ ଏହି ସମୟରେ ଯେ ଆପଣ ଲୋକମାନଙ୍କର ସ୍ୱାସ୍ଥ୍ୟ ସେବା ପ୍ରତି ଆପଣ ଯେ ଅବହେଳା କରନ୍ତି, ଏ କରୋନାଟା ଯେ ଲାଷ୍ଟ ଯେ ଭାଇରାଲ ଇନଫେକ୍ସନ୍ ଆଉ ହେବ ନାହିଁ, ଆଉ ବାୟୋଲୋଜିକାଲ ୱାର୍ଫେୟାର ଯେ ଭବିଷ୍ୟତରେ ହେବ ନାହିଁ, ସେଥିରେ ଆପଣ ଯଦି ସାରା ଓଡ଼ିଶାର ଲୋକଙ୍କୁ ରକ୍ଷା କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ସ୍ୱାସ୍ଥ୍ୟଟାକୁ 1 ନମ୍ବରକୁ ନେବାକୁ ପଡ଼ିବ। ତାପରେ ଶିକ୍ଷା, କୃଷି, ଅନ୍ୟାନ୍ୟ ଯାହା ସବୁ ଆସିବ। ତେଣୁ ସେ ଦୃଷ୍ଟିରୁ ଯଦି ପ୍ରତ୍ୟେକ ଜିଲ୍ଲାରେ ବି ଗୋଟେ ମେଡ଼ିକାଲ କଲେଜ ହୁଏ, ମୁଁ ଭାବୁଛି କିଛି ଅସୁବିଧା ହେବନି। ସେଥିପାଇଁ ସଂସାଧନର କିଛି ଅଭାବ ନାହିଁ। ଆପଣ ଯେଉଁ ଭାବୁଛନ୍ତି ସଂସାଧନ ଅଭାବ ପଡ଼ିବ, କାହିଁକି ଏଇଟା କେନ୍ଦ୍ର ଆଉ ରାଜ୍ୟର ଯୌଥ ଇଏରେ ଅଛି। କେଉଁଟା ଆମର ସ୍ୱାସ୍ଥ୍ୟଟା, ଶିକ୍ଷା ବି ସେଇଆ, ସେମାନେ 80 ଟଙ୍କା ଦେଲେ ଇଏ 20 ଟଙ୍କା ଦେବେ, ଏବେ କ'ଣ ତାକୁ 60-40 କରିଦେଇଛନ୍ତି, ମୁଁ ଶୁଣୁଛି 60-40 କରିଦେଇଛନ୍ତି। ଇଏ ପ୍ରକାର ସ୍ଥିତିରେ ରାଜ୍ୟ ସରକାରଙ୍କର ଯାହା ରାଜସ୍ୱ ଆଦାୟ ହେଉଛି, ଏବେ ତ ବହୁବିଧ ବଢ଼ିଗଲାଣି, ସବୁ ଜିନିଷ ତ ଦାମ ବଢ଼ିଲାଣି, ସବୁଥିରେ ବହୁତ ହେଲମେଟ୍ ଗାଡ଼ିରେ 100 ଟଙ୍କା ଫାଇନ୍ ହେଉଛି, 1000 ଟଙ୍କା ଫାଇନ୍ ହେଉଛି, ଆପଣ 10 ଗୁଣ ବଢ଼ିଗଲାଣି ଇନକମ୍, ହୋଲ୍ଡିଂ ଟ୍ୟାକ୍ସ ବି ବଢ଼ିଲାଣି, ଇଲେକ୍ଟ୍ରିସିଟି ବି ବଢ଼ିଲାଣି, କ'ଣ ବଢ଼ିଲି, ରାଜସ୍ୱ କିଛି ଅଭାବ ନାହିଁ, କିନ୍ତୁ ବାଟମାରଣା ବି ସେଥିରେ ବଢ଼ିଛି। ସେଇଟା ରାଜ୍ୟ ସରକାରଙ୍କ ଦାୟିତ୍ୱ, ଯେ ଦାୟିତ୍ୱରେ ଅଛନ୍ତି ବାଟମାରଣା ବନ୍ଦ କରିବେ ଆଉ ଲୋକାଭିମୁଖୀ କାମ କରିବେ। ଲୋକାଭିମୁଖୀ କାମରେ ଆମେ ଯେହେତୁ କେନ୍ଦ୍ରାପଡ଼ା ଯିବା ସମୟରେ ବସିଛୁ ବା କେନ୍ଦ୍ରାପଡ଼ିଆରେ କହିଲେ ଭୁଲ ହେବନି, ତେଣୁ ଆମେ ସ୍ୱାଭାବିକ ଭାବେ ଡିମାଣ୍ଡ କରିବୁ ଯେ ଆପଣ ଯାଜପୁରରେ କରନ୍ତୁ, ବାଲେଶ୍ୱର କରନ୍ତୁ, ପ୍ରତି ଜିଲ୍ଲାରେ ବି କରନ୍ତୁ, ଆମର କିଛି ଆପତ୍ତି ନାହିଁ, କିନ୍ତୁ କେନ୍ଦ୍ରାପଡ଼ା କାହିଁକି ପାଇବ? ଶ୍ରୀରାମ ବାବୁ ଯେଉଁଟା କହିଲେ ଚିର ବନ୍ୟା ବାତ୍ୟା ପ୍ରପୀଡ଼ିତ ରୁଟିନ୍ଲି, ଆପଣ ଦେଖନ୍ତୁ ରୁଟିନ୍ଲି କେନ୍ଦ୍ରାପଡ଼ାକୁ ଛୁଇଁଛି, ସେଇଥିଲାଗି କେନ୍ଦ୍ରାପଡ଼ାଟା 27 ନମ୍ବରରେ ଅଛି।